ମହାକାଶରେ ବାଳକଟା ସେଲୁନ୍ ବାଳ କଟେଇଲେ ମହାକାଶଚାରୀ ମାଥିଆସ୍ ମାରୁର୍ ସେଲୁନ୍ ବାଲା ହୋଇ ବାଳ କାଟିଲେ ଭାରତ ବଂଶଜ ରାଜାଚାରୀ। ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି ମହାକାଶ ସେଲୁନ୍ର ଦୃଶ୍ୟ। ମହାକାଶରେ ଜିରୋ ଗ୍ରାଭିଟିରେ ଖୋଲିଲା ବାଳକଟା ସେଲୁନ୍। ଏହା ଆଶ୍ଚର୍ଯ୍ୟ ଏବଂ ଅବିଶ୍ୱସନୀୟ ଲାଗୁଥିଲେ ବି ସତ। ଭୂପୃଷ୍ଠ ବା ପୃଥିବୀ ଉପରେ ଜୀବନଚର୍ଯ୍ୟା ଯାହା, ମହାକାଶରେ ଜୀବନଚର୍ଯ୍ୟା ଯେ ତାଠାରୁ ବେଶ ଅଲଗା ତାହା ସମସ୍ତେ ଜାଣନ୍ତି। ଖାଦ୍ୟ ପାନୀୟଠାରୁ ଆରମ୍ଭ କରି ଶୋଇବା ଯାଏ ବେଶ ଅଲଗା ମହାକାଶଚାରୀଙ୍କ ଦୈନନ୍ଦିନ ଜୀବନ। ସେଇଥିପାଇଁ ପୃଥିବୀ ପୃଷ୍ଠରେ ଥିଲାବେଳେ କଠୋର ତାଲିମ ନେବାକୁ ପଡ଼ିଥାଏ। ତେବେ ଅନେକ ଦିନ ଯାଏ ମହାକାଶର ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ରହୁଥିବା ମହାକାଶଚାରୀ କେମିତି କାଟନ୍ତି ସେମାନଙ୍କ ବାଳ? ଯଦି ବାଳ ଅଧିକ ଲମ୍ବା ହୋଇଯାଏ ସେମାନଙ୍କୁ କୌଣସି ଅସୁବିଧା ହୁଏ କି? ଏବେ ମହାକାଶରେ ବା ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଯାହା ସୃଷ୍ଟି କରିଛି ଅନେକ ଚର୍ଚ୍ଚା। ମହାକାଶରେ ଖୋଲିଛି ସେଲୁନ୍। ଗତ କିଛିଦିନ ତଳେ ଆମେରିକା ନାସାର ଏକ ମହାକାଶ ମିଶନରେ ଯାତ୍ରା କରିଥିଲେ କିଛି ମହାକାଶଚାରୀ। ସେମାନଙ୍କ ମଧ୍ୟରେ ଥିଲେ ଭାରତୀୟ ବଂଶଜ ଜଣେ ମହାକାଶଚାରୀ ଯାହାଙ୍କ ନାଁ ରାଜାଚାରୀ। ରାଜାଚାରୀ ହେଉଛନ୍ତି ସେ ମହାକାଶ ମିଶନର ମୁଖ୍ୟ। ଏବେ ତାଙ୍କ ଟିମ୍ ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ଶୂନ୍ୟ ମାଧ୍ୟାକର୍ଷଣ ଅଞ୍ଚଳରେ ରହି ଗବେଷଣା କରୁଛନ୍ତି। ତାଙ୍କ ସହିତ ଯାତ୍ରା କରିଥିବା ଜଣେ ମହାକାଶଚାରୀ ମାଥିଆସ୍ ମାରୁର୍ ଚାହିଁଲେ ବଢ଼ିଥିବା ତାଙ୍କର ବାଳ କାଟିବା ପାଇଁ। ମାତ୍ର ତାହା କରିବା ପୃଥିବୀ ପୃଷ୍ଠ ପରି ସେତେଟା ସହଜ ନଥିଲା। ତେବେ ସେହି କାମ ପାଇଁ ବେଶ ସତର୍କତାର ସହିତ ଆଗେଇ ଆସିଲେ ଦଳର ମୁଖ୍ୟ ରାଜାଚାରୀ। ସେମାନଙ୍କ ପାଖରେ ଥିଲା ମହାକାଶରେ ବ୍ୟବହାର ପାଇଁ ସ୍ୱତନ୍ତ୍ର ଭାବରେ ନିର୍ମିତ ହେୟାର କଟର ଏବଂ କ୍ଲିପର, ଯେଉଁଥିରେ ଭାକ୍ୟୁମ୍ ବ୍ୟବସ୍ଥା ମଧ୍ୟ ରହିଥାଏ, ଯାହା କଟିଥିବା କେଶକୁ ଏଣେ ତେଣେ ଉଡ଼ିବାକୁ ନ ଦେଇ ଗୋଟିଏ ଚାମ୍ବରରେ ବନ୍ଦ କରି ରଖିପାରେ। କାରଣ ଜିରୋ ଗ୍ରାଭିଟିରେ ଏଣେ ତେଣେ ଉଡ଼ୁଥିବା ବାଳ ମଧ୍ୟ ପାଲଟିପାରେ ବଡ଼ ବିପଦର କାରଣ। ରାଜାଚାରୀଙ୍କ ଦ୍ୱାରା ମାଥିଆସ୍ ମାରୁର୍ଙ୍କ ବାଳକଟା ଭିଡ଼ିଓକୁ ସେ ନିଜେ ସେୟାର କରିଛନ୍ତି ନିଜ ଟ୍ୱିଟର ପେଜ୍ରେ। ମଜାଳିଆ ଢଙ୍ଗରେ ଲେଖିଛନ୍ତି, ମହାକାଶ ସେଲୁନ୍ରେ ରାଜାଚାରୀଙ୍କ ହାତରେ ବାଳ କାଟୁଛି, ଆଖି ପର୍ଯ୍ୟନ୍ତ ବାଳ ଲମ୍ବିବା ଆମ କାହାକୁ ପସନ୍ଦ ନୁହେଁ। ରାଜାଚାରୀ ହେଉଛନ୍ତି ଅନେକ ପ୍ରତିଭାର ମଣିଷ। ମହାକାଶ ସେଲୁନ୍ରେ ଏହି ବାଳକଟା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ ଟ୍ରେଣ୍ଡ କରୁଥିବାର ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।